ସେଠାରେ ମଧ୍ୟ ଏହି ପ୍ରସଙ୍ଗ ଥିଲା। ପରମେଶ୍ୱର ଚାହୁଁଛନ୍ତି ତାହାଙ୍କ ଆଗମନ ସମ୍ବନ୍ଧରେ ତାଙ୍କ ଲୋକମାନଙ୍କୁ ଅବଗତ କରାଇବା ପାଇଁ। ଏଣୁ ତାଙ୍କ ଆଗମନର ପ୍ରସଙ୍ଗ ବାରମ୍ବାର ପରମେଶ୍ୱର ଶୁଣାଇବାକୁ ଚାହାନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ଏଇ ବାର୍ତ୍ତା ଶୁଣୁ ଶୁଣୁ ବେଳେ ବେଳେ ଭାବୁ କି ସତରେ କଣ ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି କି? ଯେହେତୁ ଆମେ ବର୍ଷ ବର୍ଷ ଧରିକି ଶୁଣି ଆସୁଅଛୁ ଯୀଶୁ ଶୀଘ୍ର ଆସୁଛନ୍ତି, ଶୀଘ୍ର ଆସୁଛନ୍ତି, ଶୀଘ୍ର ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ବାଇବଲରୁ ମୁଁ ଆପଣଙ୍କୁ କେତୋଟି ପ୍ରମାଣ ଦେବା ପାଇଁ ଚାହିଁବି। ଯଦି ଯୀଶୁଙ୍କ ଆଗମନ ଶୀଘ୍ର ଅଟେ, ତେବେ କାହିଁକି ବିଳମ୍ବ ହେଉଛି? ପ୍ରାୟ 2000 ବର୍ଷ ହେଇଗଲା, କାହିଁକି? ପୁଣି 1 ଅଧ୍ୟାୟର 1-2। ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା, ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ହଁ। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ। ତାମାନେ ପୁତ୍ର ଯୀଶୁ ଯେଉଁ ସମୟରେ କଥା କହିବାକୁ ଆରମ୍ଭ କଲେ ଧରା ପୃଷ୍ଠରେ, ତାହା ଥିଲା ଶେଷ କାଳ। ପ୍ରଭୁଙ୍କ ଲୋକମାନେ, ସମୟ କେତେ ଅଧିକ ପାଖେଇ ଆସିଲା, ତାହା ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହେଁ। ଯଦି ଯୀଶୁ ଖ୍ରୀଷ୍ଟ ଧରା ପୃଷ୍ଠକୁ ଆସି କଥା କହିବାକୁ ଲାଗିଲେ, ଶିକ୍ଷା ଦେବାକୁ ଲାଗିଲେ, ପ୍ରଚାର କରିବାକୁ ଲାଗିଲେ, ଆଉ ବାଇବଲ କହୁଛି ସେ ସମୟ ଶେଷ କାଳ, ତାମାନେ ଯୀଶୁ ଜଗତରେ ଆସିକି କଥା କହିବାର ସମୟ ଥିଲା ଶେଷ ସମୟ। ଆଉ ଶେଷ ସମୟ ଆରମ୍ଭ ହେଇକି 2000 ବର୍ଷ ପ୍ରାୟ ହେଇଗଲାଣି। ଗାଲାତୀୟ 4:4 ପଢନ୍ତୁ। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଈଶ୍ୱର ଆପଣା ନିକଟରୁ, ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରକୁ ପ୍ରେରଣ କଲେ। ହଁ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। କାଳ ଆରମ୍ଭ ହୁଅନ୍ତେ ବୋଲି କୁହାଯାଏ ନାହିଁ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ତାମାନେ ସମୟ ଶେଷ ହେଲା ବେଳକୁ ପରମେଶ୍ୱର ଯୀଶୁଙ୍କୁ ପଠାଇଲେ ଜଗତକୁ। ତାମାନେ ଯୀଶୁ ଜଗତରେ ଜନ୍ମ ନେବାର ସମୟ ଶେଷ ସମୟ ଥିଲା। ଆଉ ଗୋଟିଏ ପ୍ରମାଣ ଆମେ ଦେଖିବାକୁ ପାଉ, ମାର୍କ 1:15 ପଢନ୍ତୁ। କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଯୀଶୁ ପ୍ରଚାର କରି କହିବାକୁ ଲାଗିଲେ କାଳ ସମ୍ପୂର୍ଣ୍ଣ ହେଲାଣି, କାଳ ସମାପ୍ତ ହେଲାଣି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ଆଜିକୁ 2000